जय गुरु। परम पूज्यवाद शेषी आचार्यदेवଙ୍କ ଅମୀୟ ଆଶୀର୍ବାଦ ଓ ପୂଜନୀୟ ଅବିନ୍ଦ ଦାଦାଙ୍କ ପୁତ ପ୍ରେରଣା କ୍ରମେ ପରମ ପ୍ରେମ ଶେଷୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଶୁଭ ଜନ୍ମ ମହୋତ୍ସବ ତତ୍ସହ 29ତମ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଦିବସ ମହୋତ୍ସବ ଫେବୃଆରୀ 11 ତାରିଖ ରବିବାର ଏହା ମହାସମାରୋହରେ ପାଳିତ ହେବ। ସ୍ଥାନ ରେଳବାଇ ଖେଳ ପଡ଼ିଆ ମଞ୍ଚେଶ୍ୱର, ରେଳଡବା ମରାମତି କାରଖାନା ପରିସର ଭୁବନେଶ୍ୱର 10। ବ୍ରାହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ ଓ নহବତ ପ୍ରତିଶରେ ଉଷା କୀର୍ତ୍ତନ, ତାପରେ ସମୟତ ଉଷା ବିନତି, 8:30ରେ ସଙ୍ଗୀତାଞ୍ଜଳି, 9ଟାରେ ସତ୍ସଙ୍ଗ ମେଡ଼ିକାଲ ଆସୋସିଏସନ ପକ୍ଷରୁ ମେଡ଼ିକାଲ କ୍ୟାମ୍ପ, ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଉତ୍ସବ ମଞ୍ଚ, ମାତୃମଞ୍ଚ ଓ ଶିଶୁ ମଞ୍ଚରେ ଭଜନ କୀର୍ତ୍ତନ, ସଦାଲୋଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ପୂର୍ବାହ୍ନ 11ଟାରେ ଉତ୍ସବ ସ୍ମରଣିକା ତର୍ପଣର ଶୁଭ ଉନ୍ମୋଚନ, ଦିନ 11ଟାରୁ ପ୍ରସାଦ ସେବନ, ପୂର୍ବାହ୍ନ 11:30ଟାରେ ଉତ୍ସବ ଉପଲକ୍ଷେ ବାଳକ ବାଳିକାଙ୍କ ମଧ୍ୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କାର ବିତରଣ, ଅପରାହ୍ନ 2ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମେଡ଼ିକାଲ ଆସୋସିଏସନ କନଫରେନ୍ସ, ସନ୍ଧ୍ୟା 5:41ରେ ସମୟତ ସନ୍ଧ୍ୟା ବିନତି ଓ ସତ୍ ଗ୍ରନ୍ଥ ପାଠ, ତତ୍ପରେ କୀର୍ତ୍ତନ ପରିକ୍ରମା, ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଭଜନ କୀର୍ତ୍ତନ, ସଦାଲୋଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ସନ୍ଧ୍ୟା 7:30ରୁ ପ୍ରସାଦ ସେବନ। ଜୟ ଗୁରୁ।